ଆମେ ଯାଇଲେ 78 ମସିହାରୁ ଖୋଲା ହେଇନଥିଲା ଲୋକମାନେ ସନ୍ଦେହ ଘରେ ଥିଲେ ଭକ୍ତମାନେ ସନ୍ଦେହ ଘରେ ଥିଲେ ସମସ୍ତେ ଅପେକ୍ଷା କରିଲେ କ'ଣ ଏଇ ସରକାରଙ୍କ ସାମରେ ହବ ସରକାର ଯାହା କଥା ଦେଇଥିଲେ ସେ ପାଳନ ଗୋଟେ ଗୋଟେ ପାଳନ କରୁଛନ୍ତି ଆପଣ ଦେଖନ୍ତୁ ସରକାରଙ୍କର ଚାରିଦୁଆର ଖୋଲିଲେ ରକ୍ତଭଣ୍ଡାର ଖୋଲିଲେ ରକ୍ତଭଣ୍ଡାର ଗଣତି ମନ୍ତି କଲେ ଏଇଟା ଆନନ୍ଦର କଥା ଖୁସି କଥା କିନ୍ତୁ ଆଉ ଗୋଟେ ଖୁସି କଥା ପ୍ରଭୁଙ୍କର ରତ୍ନ ଯୋଉ ବାହାରିବ ମୁଁ ବି ଲଭ୍ ଲିଷ୍ଟରୁ ରିକ୍ୱେଷ୍ଟ କରୁଛି ସେ ଚେଷ୍ଟା କରନ୍ତୁ ଯେମିତି ପ୍ରଭୁ ସେଇଟା ପିନ୍ଧି ପାରିବେ ରଥଯାତ୍ରା ପ୍ରତ୍ୟେକ ବାପଙ୍କର ଜାନିଯାତ୍ରାରେ ଜଗନ୍ନାଥ ପିନ୍ଧନ୍ତୁ ମହାପ୍ରଭୁଙ୍କର କୋଟି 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 ଟଙ୍କାର ଜିନିଷ ଥୁଆ ହେଇଛି କାହିଁ ମହାପ୍ରଭୁ ନ ପିନ୍ଧିବେ ସେ ଗୋଟିଏ ସେଟ୍ ଜିନିଷ ସବୁବେଳେ ଜଗନ୍ନାଥ ପିନ୍ଧୁଛନ୍ତି ଏଇଟା ଆପଣ ଟିକେ ଚେଷ୍ଟା କଲେ ଏଇ ଜିନିଷଟା ହେଇଯିବ ଦୟାକରି ମୁଁ ଲ ମିନିଷ୍ଟରଙ୍କୁ କହୁଛି ସେ ଚେଷ୍ଟା କରନ୍ତୁ ଜଗନ୍ନାଥ ପିନ୍ଧିବେ ମହାପ୍ରଭୁ ପିନ୍ଧାନ୍ତୁ ମୋହନ ମାଝୀ ସରକାର ଚେଷ୍ଟା କରନ୍ତୁ ଜଗନ୍ନାଥ ପିନ୍ଧନ୍ତୁ ବୋଲିକା ଜଗନ୍ନାଥ ଜଗନ୍ନାଥ ସେ ସବୁକିଛି ସେଇ ତାଙ୍କ ଇଚ୍ଛା ବିନା ପଥରଟି ହଲିବାର ନାହିଁ ଖୁସି ଲାଗିଲା ଚାରିଦ୍ୱାର ଖୋଲିଲା ରକ୍ତମଳା ଗଣତି ମଣତି ହେଲା ପୁଣି ଲେଜର ସ୍କାନିଂ ହେଲା ପୁଣି କାମ ଚାଲିଛି କାମ ଚାଲିବ ଏଇଟା ବହୁତ ଆଜ୍ଞା ଆନନ୍ଦର କଥା ଜୟ ଜଗନ୍ନାଥ ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।